ମାନେ ମୁଁ ଆଜି ଘରେ ଦହିବରା କରିଛି, ଚାଲନ୍ତୁ ଦେଖିବା ମୁଁ ଦହିବରା କେମିତି ବନେଇଛି। କାହାକୁ ଦହିବରା ଭଲ ଲାଗେ ସେଇଟା ମୋତେ କହିବେ। ମୋତେ ଦହିବରା ବହୁତ ଭଲ ଲାଗେ। ମୁଁ ଆଜି ଘରେ ଦହିବରା ବନେଇଛି। ରାତିରୁ କ'ଣ କି ବିରିକୁ ବାଟିକିନି ରଖିଦେଇଥିଲି। ସକାଳକୁ ପୁରା ଭଲସେ ଫୁଲି ଯାଇଥିଲା। ସକାଳେ ବନେଇବେ, ଏଇଭଳିଆ ବନେଇବେ, ବଢ଼ିଆ ଲାଗିବ ହେଲା। ଆଉ ବାଟିକିନି ସଡନ୍ କରିବେନି, ସେମାନେ ବାଟିବେ ସଡନ୍ କରିବି ସେଇ ଟାଇପ୍ର ଭଲ ଲାଗିବନି। ରାତି କରୁ ବିରି ବତୁରେଇ ଦେବେ, ସକାଳେ ତାକୁ ବନେଇବେ। ଫାଷ୍ଟ ତ ମୁଁ ବରା ପ୍ଲେଟ୍କୁ ଆଣିଲି ଭାରି, ତାପରେ ଘୁଗୁନି ତରକାରୀ କରିଥିଲି, ମଟର ତରକାରୀ ପକେଇଦେଲି, ତାପରେ ଆଳୁଦମ୍ ପକେଇଦେଲି, ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ, ବିଟ ଲୁଣ ଟିକେ ପକେଇଦେଲି, ତାପରେ ପିଆଜ ପକେଇଦେଲି। ଆଉ ଗୋଟେ ମୁଁ ପେଷ୍ଟ କରିଥିଲି ପୋଦିନା, ଧନିଆ ପତ୍ର, ଆଉ କ'ଣ କି ଆମ୍ବ କଷି ଅଦା, କଞ୍ଚା ଲଙ୍କା, ଆଉ କ'ଣ, ହଁ ସେତିକି ହେଲା। ସେଇଟା ବାଟିଥିଲି, ସେଇଟା ମସଲାଟା ପକେଇବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖିଲେ ଆପଣମାନେ ମୁଁ କ'ଣ ପକେଇଲି। ଯଦି ଭିଡ଼ିଓଟି ପ୍ଲିଜ୍ ଭଲ ଲାଗେ, ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ କରିଦେବେ।